ବିଜେଡି ପାର୍ଟି ଗୁଜରାଟ ନିର୍ବାଚନ ପୂର୍ବରୁ କହିସାରିଥିଲା ଯେ ସେ ଏଥର ଗୁଜରାଟରେ ସରକାର ଗଠନ କରିବାକୁ ଯାଉଛି। ଆମ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୋଲାଖୋଲି ଭାବେ ଏହି କଥା କହିଥିଲେ। ସେ ଏହାକୁ ପ୍ରଚାର କରିବାକୁ ଯାଇ ଗୁଇନ୍ଦା ଏଜେନ୍ସିମାନଙ୍କର ନାମ ମଧ୍ୟ ନେଇଥିଲେ। ସେ ତାଙ୍କର ଜନସଭାରେ କହିଥିଲେ ଆଇବି ପକ୍ଷରୁ ଯେଉଁ ରିପୋର୍ଟ ଆସିଛି ସେଥିର ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଚଳିତ ଥର ଗୁଜରାଟରେ ବିଜେପି ସରକାରର ପତନ ଘଟିବ ଓ ଆମ ଆଦମୀ ପାର୍ଟି ସରକାର ଗଠନ ହେବ। ମେନ୍ ଷ୍ଟ୍ରିମ୍ ମିଡିଆ ଓ ସୋସିଆଲ ମିଡିଆ ଜରିଆରେ ସେ ତାଙ୍କ ଦଳ ପାଇଁ ଏକ ଭଲ ମାହୋଲ ତିଆରି କରିବାରେ ସଫଳ ହୋଇଥିଲେ, କିନ୍ତୁ ଯେତେବେଳେ ଏହି ନିର୍ବାଚନର ଫଳାଫଳ ଆସିଲା ସେତେବେଳେ ଆମ ଆଦମୀ ପାର୍ଟିର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଆସିଥିଲା। ପାର୍ଟିକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗୁଜରାଟରେ ଭଲ ପ୍ରଦର୍ଶନ କରିବାକୁ କେଜରିୱାଲ ଖୁବ୍ ପୂର୍ବରୁ ଯୋଜନା କରିଥିଲେ। କେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ବିରୋଧ କରି ମୋର ରାମ କେବେ ହେଲେ ମସଜିଦକୁ ଭାଙ୍ଗି ତିଆରି କରାଯାଇଥିବା ମନ୍ଦିରରେ ରହିପାରିବ ନାହିଁ ବୋଲି କହିଥିବା କେଜରିୱାଲ ସରକାର ଆସିଲେ ଗୁଜରାଟର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନିଃଶୁଳ୍କ ଅଯୋଧ୍ୟା ରାମଲାଲଙ୍କ ଦର୍ଶନ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେବଳ ସେତିକି ନୁହେଁ, ସେ ନୋଟ୍ମାନଙ୍କରେ ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଛାପିବାକୁ ଓକିଲାତି ମଧ୍ୟ କରିଥିଲେ। ହେଲେ ଶେଷରେ କେଜରିୱାଲଙ୍କ ସମସ୍ତ ଫର୍ମୁଲା ଫେଲ୍ ହୋଇଯାଇଛି ଓ ତାଙ୍କର ପାର୍ଟି ଅତ୍ୟନ୍ତ ଶୋଚନୀୟ ପ୍ରଦର୍ଶନ କରିଛି। ଅନେକ ସ୍ଥାନରେ ତାଙ୍କ ଦଳର ପ୍ରାର୍ଥୀମାନେ ଅମାନତ ବଞ୍ଚାଇବାକୁ ସମର୍ଥ ହୋଇପାରି ନାହାନ୍ତି। ଆମ ଆଦମୀ ପାର୍ଟି ଗୁଜରାଟ ନିର୍ବାଚନ ପୂର୍ବରୁ କହିସାରିଥିଲା ଯେ ସେ ଏଥର ଗୁଜରାଟରେ ସରକାର ଗଠନ କରିବାକୁ ଯାଉଛି। ଆମ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୋଲାଖୋଲି ଭାବେ ଏହି କଥା କହିଥିଲେ। ସେ ଏହାକୁ ପ୍ରଚାର କରିବାକୁ ଯାଇ ଗୁଇନ୍ଦା ଏଜେନ୍ସିମାନଙ୍କର ନାମ ମଧ୍ୟ ନେଇଥିଲେ। ସେ ତାଙ୍କର ଜନସଭାରେ କହିଥିଲେ ଆଇବି ପକ୍ଷରୁ ଯେଉଁ ରିପୋର୍ଟ ଆସିଛି ସେଥିର ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଚଳିତ ଥର ଗୁଜରାଟରେ ବିଜେପି ସରକାରର ପତନ ଘଟିବ ଓ ଆମ ଆଦମୀ ପାର୍ଟି ସରକାର ଗଠନ ହେବ। ମେନ୍ ଷ୍ଟ୍ରିମ୍ ମିଡିଆ ଓ ସୋସିଆଲ ମିଡିଆ ଜରିଆରେ ସେ ତାଙ୍କ ଦଳ ପାଇଁ ଏକ ଭଲ ମାହୋଲ ତିଆରି କରିବାରେ ସଫଳ ହୋଇଥିଲେ, କିନ୍ତୁ ଯେତେବେଳେ ଏହି ନିର୍ବାଚନର ଫଳାଫଳ ଆସିଲା ସେତେବେଳେ ଆମ ଆଦମୀ ପାର୍ଟିର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଆସିଥିଲା। ପାର୍ଟିକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗୁଜରାଟରେ ଭଲ ପ୍ରଦର୍ଶନ କରିବାକୁ କେଜରିୱାଲ ଖୁବ୍ ପୂର୍ବରୁ ଯୋଜନା କରିଥିଲେ। କେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ବିରୋଧ କରି ମୋର ରାମ କେବେ ହେଲେ ମସଜିଦକୁ ଭାଙ୍ଗି ତିଆରି କରାଯାଇଥିବା ମନ୍ଦିରରେ ରହିପାରିବ ନାହିଁ ବୋଲି କହିଥିବା କେଜରିୱାଲ ସରକାର ଆସିଲେ ଗୁଜରାଟର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନିଃଶୁଳ୍କ ଅଯୋଧ୍ୟା ରାମଲାଲଙ୍କ ଦର୍ଶନ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେବଳ ସେତିକି ନୁହେଁ, ସେ ନୋଟ୍ମାନଙ୍କରେ ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଛାପିବାକୁ ଓକିଲାତି ମଧ୍ୟ କରିଥିଲେ। ହେଲେ ଶେଷରେ କେଜରିୱାଲଙ୍କ ସମସ୍ତ ଫର୍ମୁଲା ଫେଲ୍ ହୋଇଯାଇଛି ଓ ତାଙ୍କର ପାର୍ଟି ଅତ୍ୟନ୍ତ ଶୋଚନୀୟ ପ୍ରଦର୍ଶନ କରିଛି। ଅନେକ ସ୍ଥାନରେ ତାଙ୍କ ଦଳର ପ୍ରାର୍ଥୀମାନେ ଅମାନତ ବଞ୍ଚାଇବାକୁ ସମର୍ଥ ହୋଇପାରି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।